ଜବରଦସ୍ତି କରିକି ଚାଲ ଭାଇ, ଆଉ ବସ୍ ଗାଡ଼ିରେ ଏଠି ଆସି ଶୀଘ୍ର ଚାଲ, ତୋର ସିଆଡ଼େ କାମ ଅଛି କ'ଣ କ'ଣ ବି ନେଉଛନ୍ତି ନା ସିଆଡ଼େ କୁହାହବ, ତମେ ଚାଲ ବସ। ନୟାଗଡ଼ ଏସ୍ପିଙ୍କ ତାଲିବାନୀ ନିର୍ଦ୍ଦେଶ, ପରୀର ପରିବାରକୁ ଚୁପ୍ କରିବାକୁ ଚାପ ପକାଉଛି ପୋଲିସ, ଥରକୁ ଥର ଥାନାକୁ ନେଇ ଦେଉଛି ମାନସିକ ନିର୍ଯାତନା। ପୋଲିସ କବ୍ଜାରୁ ଫେରିବା ପରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରୀର ବାପା। ପରୀର ବାପାଙ୍କ ଅଭିଯୋଗ, ରାତି 4ଟାରେ ଜୋର ଜବରଦସ୍ତ ଉଠାଇ ନେଇଥିଲା ପୋଲିସ, କାରଣ ନ କହି ଉଠାଇ ନେବା ସହ ଦୁର୍ବ୍ୟବହାର କରିଥିଲା ପୋଲିସ। ଖାଇବା ପିଇବାକୁ ନ ଦେଇ ଦିନ ସାରା ଥାନାରେ ବସାଇ ରଖିଥିଲା, ମିଡିଆ ଆଗରେ କିଛି ନ କହିବାକୁ ଚାପ ପକାଇ ଛାଡ଼ି ଦେଇଥିଲା ପୋଲିସ। ପରୀର ପରିବାର ନ୍ୟାୟ ପାଇଁ ପୋଲିସ ଉପରୁ ଭରସା ତୁଟିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ଧରୁନାହାନ୍ତି ଯେ ଆସାମୀ ସିଏ ଗାଁରେ ବୁଲୁଛି, ତାକୁ ଆରେଷ୍ଟ କରୁନାହାନ୍ତି, କେସ୍ ଦିଆହେଲାଣି 2-3 ଥର, ଏସ୍ପିଙ୍କ ପାଖରେ କାଲି ଲେଖିକି ବି ଦେଇଛୁ ଲିଖିତ ଅଭିଯୋଗ, ତା ବାଦେ ସେମାନେ ଧରୁନାହାନ୍ତି, ଏମିତି କରିକି ଆମକୁ ବହୁତ ହଇରାଣ କରୁଛନ୍ତି। ଆମେ ଚାହୁଁଛୁ ଏରା କ୍ରାଇମବ୍ରାଞ୍ଚ ସ୍ପେଶାଲ ଟିମ୍ ଦେଇକି ତଦନ୍ତ କରାଯାଉ, ଆମ ପିଲାକୁ କେଉଁଭଳି ନିର୍ମମ ଭାବେ ସେ ହତ୍ୟା କରିଛନ୍ତି, ଗାଁରେ ଲୋକ ହତ୍ୟା କରିଛନ୍ତି, ଆଉ ଏଇଟାକୁ ନିହାତି ପକ୍ଷେ ଧରାଯାଉ। ବାବୁଲ ନାୟକ କ'ଣ ପାଇଁ ଆଜି ନେଇନାହାନ୍ତି ଆମେ ବୁଝିବାନୁ। ଆମକୁ ଏସ୍ପି ମ୍ୟାଡ଼ାମ୍, ମୋତେ ଏସ୍ପି ମ୍ୟାଡ଼ାମ୍ କହିଲେ କି ତମେ ଯଦି ହେ ଯେଉଁ ବାବୁଲି ନାୟକ କଥା କହୁଛ କି କାନ୍ଧ ବେହେରା କଥା କହୁଛ, ଆମେ ତାଙ୍କୁ କୋର୍ଟ ଫୋର୍ଡ଼ର କରିଦେବ, ଆଉ ଯଦି ଲାଷ୍ଟ ତାଙ୍କୁ କୋର୍ଟ ଫୋର୍ଡ଼ର କଲା ପରେ ସେ ତମକୁ ମାରିଲେ କି ଯାହା ହେଲେ ଆମେ ଆଉ ଦୋଷୀ ହେବୁନି। ଆଜ୍ଞା ଆଜ୍ଞା, ପୋଲିସ ସେଇଆ ହିଁ କହିଲା, ସେ ଏସ୍ପି ମ୍ୟାଡ଼ାମ୍ କହିଲେ କି ସେ ଯାହା କଲେ କି ନ କଲେ ଆମକୁ ଆଉ ଦୋଷ ଦେବନି, ତମ ଜୀବନ ଯଦି ତମେ ଭୟ ନାହିଁ ଡର ନାହିଁ ତାହେଲେ ତାଙ୍କ ନାଁ ଦିଅ, ତାଙ୍କୁ ଆମେ ଫୋଟ କରିଦେଉଛୁ, ଆମେ କ'ଣ ମନା କରୁଛୁ। ଏସ୍ପି ମ୍ୟାଡ଼ାମ୍ ନିଜେ ଲାଷ୍ଟକୁ ଏଇ କଥା ହିଁ କହିଲେ। ଆଜ୍ଞା ଆଜ୍ଞା, କାଲି 4:30 ରାତିରେ ହଠାତ୍ ଯେଉଁଟା ଭ୍ୟାନ୍ ଆସିକି ଲାଗିଲା ଆମ ଦଦାଙ୍କ ଶ୍ୱଶୁର ଘଟି, ଦଦା ଖୁଡ଼ି ଯାଇଥିଲେ, ହଠାତ୍ ଆସିକି 4:30 ରାତିରୁ ତାଙ୍କୁ ଧମକାଧମକି କରିକି ଗାଁ ଯାକ ତାଙ୍କୁ ଗୋଟେ ବୁଲେଇକି ପ୍ରହସନ ଦେଖେଇକି ଗୋଟେ ନେଇକି ତାଙ୍କୁ ପଳେଇଲେ ଥାନାକୁ। ଥାନାରେ ବସେଇଲେ ପ୍ରାୟ 6-7 ଘଣ୍ଟା ଖଣ୍ଡେ ବସେଇଲେ, କିଛି ପଚାରିବାର ନାହିଁ କିଛି ନାହିଁ, ଖାଲି ନେଇକି ସଦାବେଳେ 4 ମାସ ହେଲା ଗୋଟେ ଆମକୁ ହଇରାଣ ଗୋଟେ କରିଚାଲିଛନ୍ତି ଆମ ପରିବାରକୁ। ତାଙ୍କର ମୂଳ ଲକ୍ଷ୍ୟ ହେଉଛି କେମିତି ଆମେ କେସ୍ଟା ଉଠେଇଦେବୁ, ଆଶାୟୀମାନେ କେମିତି ଖସି ଯାଆନ୍ତୁ। ସେପଟେ ନୟାଗଡ଼ ଏସ୍ପିଙ୍କ ଅଜବ ଯୁକ୍ତି, ପୋଲିସ ରାତି ଅଧିଆ ସେମାନଙ୍କୁ ଉଠାଇ ନାହିଁ, ତେବେ ଥାନାରେ ପରୀଙ୍କ ବାପାଙ୍କ ସହ କଥା ହୋଇଥିବା କହିଛନ୍ତି ଏସ୍ପି ପ୍ରତ୍ୟୁଷ ଦିବାକର। ସେପଟେ ଏକ 5 ବର୍ଷର ଝିଅକୁ ନିର୍ମମ ଭାବେ ଦୁର୍ବୃତ୍ତ ହତ୍ୟା କରିଥିବା ବେଳେ ଏହାକୁ ସମ୍ବେଦନଶୀଳ ଘଟଣା ନୁହେଁ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ସେମାନେ ତ କିଛି କହୁନାହାନ୍ତି, ସେମାନେ ତ ମୋ ପାଖକୁ ମୋର ସମକ୍ଷ କାଲୁ ମୋର ସାଙ୍ଗେ ଭେଟ କରୁଥିଲେ, କିଛି କହିଲେ ନାହିଁ। ସାର୍ ଆପଣ ତାଙ୍କୁ କେତେବେଳେ ଆଣିଛନ୍ତି, ତାଙ୍କୁ ଇନକ୍ୱାରୀ ପାଇଁ ତାଙ୍କୁ କେତେବେଳେ ଆଣିଛନ୍ତି, ତାଙ୍କୁ ସାର୍ କେତେବେଳେ ଆଣିଥିଲେ ଆପଣ? ଝିଅକୁ ମର୍ଡର ହେଇଛି ତ ସେଇଟା ତ ଖବର କଭର କରିବା ଆମ ଦାୟିତ୍ୱ ନା, ଅନ୍ୟ ମାନେ କଣ କରୁଛନ୍ତି ନ କରୁଛନ୍ତି ସେଟା ତାଙ୍କ ଉପରେ ଡିପେଣ୍ଡ କରେ ନା ସାର, ଥୋଡ଼ି ନା ଆମେ କଣ କରିବୁ ନ କରିବୁ ସେଟା କିଏ ଡିସାଇଡ କରିବ। हां सेटा तो पुलिस कौन करबो और कौन कहीं सेटा पुलिस डिसाइड करबे ना। जो आदमी यहां पे आके अगर बैठे हैं तो मेरी बात हुई ना उनसे ठीक दोपहर में फिर और इसमें और क्या क्लेरिफिकेशन आपको चाहिए बताइए, जो भी मुझे नहीं पता उन्होंने आपसे क्या बोला। तुम कौन भाई उठाला कि किस तरह तो पुलिस ऐसी कोचर एडिशनल स्पेसिफिक जाने कौन भाई है ना कटा नहीं मु को इधर मुख्य और इतने बड़े सेंसिटिव इशू है କିଏ କହୁଛି ସତ? ତାଲିବାନୀ ନିର୍ଦ୍ଦେଶ ଦେଉଥିବା ଏସ୍ପି ନା ନ୍ୟାୟ ପାଇଁ ଲଢୁଥିବା ପରୀର ବାପା ମା? ଯଦି ରାତି ଅଧିଆ ପୋଲିସ ଉଠାଇ ନଥିବା କହୁଛନ୍ତି ଏସ୍ପି, ତେବେ ଥାନାରେ କଥା ହେଲେ କେମିତି? ଅଭିଯୁକ୍ତ ଖୁଲମଖୁଲା ବୁଲୁଥିବା ବେଳେ କାହିଁକି ଜଣେ ଅପରାଧୀ ଭଳି ପରୀର ପରିବାରକୁ ରାତି ଅଧିଆ ଉଠାଇ ନେଲା ପୋଲିସ? ଚୁପ୍ ରହିବାକୁ ଧମକ ଦେଇ କ'ଣ ଲୁଚାଇବାକୁ ଚେଷ୍ଟା କରୁଛି ପୋଲିସ? ପରୀର ପରିବାରକୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବୁଲି ନାୟକଙ୍କ ଗିରଫଦାରୀ କେବେ? ମନ୍ତ୍ରୀ ଅରୁଣ ସାହୁଙ୍କ ଚାପରେ ଚେପାକି ପୋଲିସ? ଉତ୍ତର ରଖିବେ କି ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର? ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ ଜବାବ ଅଛି କି? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।